Mishri is my best friend. Shravana is my best friend. Mishri is most beautiful. Shravana is most beautiful. Mishri is my love. Shravana is my love. Mishri is my life. Shravana is my life. And I love you. I love you too. Mishri is my best friend. Shravana is my best friend. Mishri is most beautiful. Shravana is most beautiful. Mishri is my love. Shravana is my love. Mishri is my life. Shravana is my life. And I love you. I love you too. ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷାବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF ଡାଉନଲୋଡ଼୍ କରିବାର ଅଛି ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜର୍କୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com FESTODISHA ବିଲକୁଲ ବି ସ୍ପେସ୍ ଦେବେନି ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର ତା ସହ ସବୁ ପ୍ରକାର ବହି ଜହ୍ନି ଓଷା ଖୁଦୁରୁକୁଣି ଓଷା ଏସବୁର ବହି ଆପଣମାନେ ପାଇପାରିବେ ଯେକୌଣସି ବହି ଆପଣଙ୍କର ଦରକାର ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ ଯେମିତି ଆପଣମାନେ ଦେଖୁଛନ୍ତି ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ ଯେତ ଆପଣମାନେ ଏଠି କ୍ଲିକ୍ କରି ଏଠି ଟପ୍ରେ ଗୋଟେ ବଟନ୍ ଅଛି କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ ମିଶ୍ରି ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ ଶୁଣାନା ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ ମିଶ୍ରି ଇଜ୍ ମୋଷ୍ଟ ବ୍ୟୁଟିଫୁଲ୍ ଶୁଣାନା ଇଜ୍ ମୋଷ୍ଟ ବ୍ୟୁଟିଫୁଲ୍ ମିଶ୍ରି ଇଜ୍ ମାଇ ଲଭ୍ ଶୁଣାନା ଇଜ୍ ମାଇ ଲଭ୍ ମିଶ୍ରି ଇଜ୍ ମାଇ ଲାଇଫ୍ Shravana is my life. And I love you. I love you too.